ପୀଠରେ ମାଙ୍କର ମହାଦଶମୀ ପୂଜା ଚାଲିଛି। ବେଶ ଧୁମଧାମର ସହିତ ଏଠାରେ ମାଙ୍କର ଦଶମୀ ପୂଜା ଚାଲିଛି ଏବଂ ରାୟପୁର ଠାରୁ ଏ ମନ୍ଦିର 150 କିଲୋମିଟର ଦୂରରେ ରହିଛି ଏବଂ ଏଠାରେ ମା ବମଲେଶ୍ୱରୀ ପୂଜା ପାଉଛନ୍ତି। କୁହାଯାଏ କି ଯେତେବେଳେ ରାଜା ବିକ୍ରମାଦିତ୍ୟ ଥିଲେ ସେହି ସମୟରୁ ହିଁ ଏ ମନ୍ଦିର ପ୍ରତିଷ୍ଠା ହୋଇଛି। ସେହି ସମୟରେ ରାଜା ବିକ୍ରମାଦିତ୍ୟ ଏ ମନ୍ଦିରର ପ୍ରତିଷ୍ଠା କରିଥିଲେ ଆଉ ସେହି ଅନୁସାରେ ଏଠାରେ ମାଙ୍କର ନାଁ ମଧ୍ୟ ମା ବମଲେଶ୍ୱରୀ ରଖାଯାଇଛି। ପୁରା କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଆପଣଙ୍କୁ ପୁରା ଚିତ୍ର ଦେଖାଇବେ, ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ହୋଇଛି ଏ ମନ୍ଦିର। ପୁରା ସୁନାରେ ହିଁ ହୋଇଛି ଏ ମନ୍ଦିର, ପୁରା ସୁବର୍ଣ୍ଣରେ ଅଳଙ୍କାରରେ ସଜେଇ ହୋଇଛନ୍ତି ମା। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆମେ ଶ୍ରଦ୍ଧାଳୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ୍ୟା ନାମ ହେ? ଅଂଶୁଲ ତ୍ରିପାଠୀ, ମୁଁ ରାୟପୁର ସେ ଆୟା ହୁଁ। मैं हमेशा आता हूँ, हर साल आता हूँ, सब मनोकामना के लिए ही आता हूँ। मैं चार पांच साल से आता हूँ यहाँ पे, मेरा एक लगाव हो गया है यहाँ से। हर साल किसी साल भी मिस होता है मेरा, तो ऐसा लगता है कि कुछ मतलब कुछ खो सा गया है, इसलिए मैं हर साल आना पड़ता है मेरे को यहाँ पे माता रानी के दर्शन के लिए। नवरात्र में बहुत भीड़ भाड़ रहती है यहाँ पे, हमेशा बहुत सारे श्रद्धालु रहते हैं। अभी मेरे को लेट हो गया, पंचमी को आता हूँ तो ऐसा रहता है कि पैर रखने की जगह नहीं रहती है यहाँ। अभी नौवें दिन आया हूँ तो थोड़ा सा खाली हुआ है, बट तब भी बहुत भीड़ है यहाँ पे, बहुत ज्यादा माहौल, मतलब ऐसा लग रहा है कि अभी बहुत ज्यादा भीड़ भाड़ यहाँ पे समझ में आ रही है। ଭାବରେ ନିବେଦିତା ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରତ୍ୟେକ ବର୍ଷ ଏଠାକୁ ଶ୍ରଦ୍ଧାଳୁ ଆସନ୍ତି, ପ୍ରତ୍ୟେକ ବର୍ଷ ଭକ୍ତ ଆସନ୍ତି ଏବଂ ଯେଉଁ ନବରାତ୍ରି ପୂଜା ବିଶେଷ ରହିଥାଏ, ଏହି ବିଶେଷ ନବରାତ୍ରି ପୂଜାରେ ଅନେକ ଲୋକ ଆସନ୍ତି ଏବଂ ଯେଉଁଭଳି ଭାବେ ଆମର କୁହାଯାଏ କି ଆମର ବର୍ଷର ଆରମ୍ଭ ବିଷୁବ ସଂକ୍ରାନ୍ତି ନହେଲେ ଜାନୁଆରୀ 1ରୁ ଆମେ ଆରମ୍ଭ କରୁ, କିନ୍ତୁ ଏଠାରେ ନବରାତ୍ରି ଠାରୁ ହିଁ ପୁରା ଆରମ୍ଭ ହୋଇଥାଏ ଆମମାନଙ୍କର ବର୍ଷ। ଏମାନେ ନବରାତ୍ରି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ଏହାପରେ ତାଙ୍କର ଆସନ୍ତା ବର୍ଷ ଆରମ୍ଭ ହୋଇଥାଏ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଶ୍ରଦ୍ଧାଳୁ ମାନେ ରହିଛନ୍ତି ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। କ୍ୟା ନାମ? ଶୋଭା ଗୁପ୍ତା। ୟାକେ ମା କେ ଦର୍ଶନ କେ ଲିଏ ବହୁତ ଅଚ୍ଛା ଲଗା ୟା ଦେଖ କେ, ଆଉ ବହୁତ ସୁନ୍ଦର ହେ ମନ୍ଦିର, ବହୁତ ଅଚ୍ଛା ହେ ଔର ହର ମନୋକାମନା ପୁରୀ ହୋତି ହେ। ହଁ, କଈ ବାର ଆଏ ହମ ଲୋଗ ତୋ ୟହିଁ କେ ରହନେ ୱାଲେ ହେ, ଠିକ୍ ହେ, ଏଇଠାରେ ହିଁ ସେମାନେ ରୁହନ୍ତି ଏବଂ ସବୁବେଳେ ଆସନ୍ତି ମାଙ୍କ ଦର୍ଶନ ପାଇଁ ଏବଂ ବହୁତ ଦୂରଦୂରାନ୍ତରୁ ଏଠାରେ ମାଙ୍କୁ ଦର୍ଶନ ପାଇଁ ଆସୁଛନ୍ତି ଏବଂ କୁହାଯାଏ ଯାହା ନବରାତ୍ରିରେ ସେମାନେ ମାଙ୍କୁ ମାଗନ୍ତି ତାହା ପୁରା ମନସ୍କାମନା ସେମାନଙ୍କର ପୂରଣ ହୋଇଥାଏ। ଯଦି ଭକ୍ତିର ସହକାରେ ମାଙ୍କୁ ଡାକିବେ ତେବେ ମା ସବୁ କଥା ଶୁଣିଥାନ୍ତି। ଯେଉଁଭଳି ଭାବରେ କହୁଥିଲି ବିକ୍ରମାଦିତ୍ୟଙ୍କ ଯୁଗରୁ ଏ ମନ୍ଦିର ପ୍ରତିଷ୍ଠା ଲାଭ କରିଛି, ଏଠାରେ ବିକ୍ରମାଦିତ୍ୟ ରାଜା ମଧ୍ୟ ଏଠାରେ ପୂଜା କରୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା? ମେରା ନାମ ସଞ୍ଜୟ ଗୁପ୍ତା ହେ, ଛୁରିଆ ସେ माँ के दर्शन करने के लिए आए हैं। ऐसी ଦେଖି ପାରୁଥିଲେ ଶ୍ରଦ୍ଧାଳୁ ମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପଣ୍ଡିତଜୀ ଆମ ସହିତ ରହିଛନ୍ତି, ସ୍ୱାଗତ ହେ ଆପକା। ମ୍ୟା କା ଆଜ ନବରାତ୍ରି ପୂଜା ଚଲେ ହେ ଔର ମ୍ୟା କା ଆଜ ପୀଠେ ଦଶମୀ କା ପୂଜା ହେ, ଆଜ ଦିନ କା କ୍ୟା ବିଶେଷତ୍ୱ? ଆଜ ମାତା ଜୀ କା ମା ସିଦ୍ଧିଦାତ୍ରୀ କା ଦିନ ହେ, ନବମ ସିଦ୍ଧିଦାତ୍ରୀ ଚା ନବ ଦୁର୍ଗା ପ୍ରକୃତିତା, ଔର आज माता जी का ज्योत विसर्जन नीचे मंदिर में होगा, यहाँ का तो हो चुका है। और ये माँ बगलामुखी हैं, यहाँ इनकी पूजा आराधना करने से सभी बिगड़े काम पूरे बन जाते हैं माता जी के। माता जी सभी दर्शनार्थियों की मनोकामना पूर्ण करती हैं। ये इतिहास विक्रमादित्य के जमाने से जुड़ा हुआ है, ये कामावती नगरी है, राजा कामसेन यहाँ राज किया करते थे। तो उस समय बाद में पर्वत पहाड़ होने के कारण इनका नाम डोंगरगढ़ पड़ा। और जब ये माता जी मैंने चूंकि डोंगरी है पहाड़ है तो माता जी यहाँ निवास की, विक्रमादित्य यहाँ तपस्या किए थे, माता जी प्रकट हुई थी उन्हीं की तपस्या से, तब इसका नाम डोंगरगढ़ पड़ गया। ଭାବରେ ଯେଉଁଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବିକ୍ରମାଦିତ୍ୟ ରାଜା ଏଠାରେ ତପସ୍ୟା କରୁଥିଲେ, ମା ତାଙ୍କୁ ସାକ୍ଷାତ ଏଠାରେ ଦର୍ଶନ ମଧ୍ୟ ଦେଇଥିଲେ, ଅନେକ ମହିମା ରହିଛି ଏଠାରେ, ଅନେକ ବିଶେଷତ୍ୱ ରହିଛି ଏଠାକାର। ଯଦି ଇତିହାସକୁ ଯିବା ତେବେ ଇତିହାସ ସରିବନି, କାହିଁକି ନା ବହୁତ ଐତିହାସିକ ମନ୍ଦିର, ଯେଉଁଭଳି ଭାବେ ପୁରା ଚିତ୍ର ଦେଖିପାରୁଥିବେ ପୁରା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ମାଙ୍କର ଦଶମୀ ପୂଜା ଆରମ୍ଭ ହେବ ଏବଂ ଆଜି ବିସର୍ଜନ କରାଯିବ। ଇଏ ତ ଆମେ ପୁରା ପାହାଡ଼ ଶିଖରରେ ଯେଉଁ ମନ୍ଦିର ସେଠାରେ ଆମେ ଅଛୁ ସେଠାକାର ଚିତ୍ର ଦେଖାଉଛୁ, କିନ୍ତୁ ପାହାଡ ତଳେ ଆଉ ଏକ ମନ୍ଦିର ଅଛି, ଏଠାରେ ଯଜ୍ଞ ହେବ, ଏଠାରେ ପୂଜା ହେବ ଏବଂ ପାହାଡ ତଳେ ଯେଉଁ ମନ୍ଦିର ରହିଛି ସେଠାରେ ମାଙ୍କର ବିସର୍ଜନ ପୂଜା ମଧ୍ୟ କରାଯିବ। ପୁରା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପୁରା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଅନେକ ଦୂର ଦୂରାନ୍ତରୁ ଏଠାକୁ ଭକ୍ତମାନେ ଆସିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ୍ୟା ନାମ? ପ୍ରଫୁଲ୍ଲ କୁମାର ମୁଢ଼େଲ।
मैं यही ढोकर रहता प्रॉपर यहीं स्थानीय कैसे हाँ दर्शन के लिए आया हूँ मैं भैया वही सबकी मनोकामना पूर्ण करे माता जी सबका मनोकामना पूर्ण करे भावे समस्त मन में गोटे कथा कि माँ समस्त मनस्कामना पूरण करतु समस्त को खुशी से रखत आम माँ को प्रार्थना करवा पूरा समाज में किभली भाव शांति रही पार शांति बजाय रही पार से आम भी प्रार्थना करवा आज प्रतिक्रिया ने आम गोटे छोट झी आम सहित अच्छे आम तुम क्या नाम जय बोल दो देखी पार्थ छोट झी माँ दर्शन आज प्रतिक्रिया क्या नाम अमित अग्रवाल गोंदिया महाराष्ट्र बहुत अच्छा लगा यहाँ दर्शन करके हर साल आते हैं। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।